ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି ଗରମ ଭାତ, ଅଛି ଆମର ଆଳୁ ଭର୍ତ୍ତା, ଶାଗ ଖଟରା, ପୋଟଳକୁ ଭାଜିଥିଲି, ଅଛି ଆମର ଡାଲମା, ଅଛି ଆମର କାକୁଡ଼ି। ମୁଁ ଏବେ ଯାଇଥିଲି ମାର୍କେଟ, ମାର୍କେଟରୁ ପରିବା ନେଇକି ଆସିଲି, ପରିବା ନଥିଲା। ତା ସହିତ ଆଜି ଗରମ ବହୁତ ଜୋରରେ ପଡ଼ୁଛି, ମୁଁ କାକୁଡ଼ି ନେଇଯିବି। କାକୁଡ଼ି ଆଣିଥିଲି, ଝିଅ ସବୁ କାଟିକି ଖଣ୍ଡ ଖଣ୍ଡ କରିକି, ଏଠି କାକୁଡ଼ି ଅଛି, ଅଛି ଅଛି ଲଙ୍କା। ଗରମ ବହୁତ ଜୋରରେ ପଡ଼ିଗଲାଣି, ଆଉ ଖରାରେ ଆସିଲି, ଆଉ ସକାଳ ତ ତରକାରୀ କରିଦେଇକି ଯାଇଥିଲି, ଭୋକ ଲାଗିଲାଣି, ଆସିଲି ଟିକେ ବସିଲି କେତେ ସମୟ ବସିକି, ତା'ପରେ ସବୁ ସଜେଇଲି କାକୁଡ଼ି ଯେମିତି ଟିକେ ଖଣ୍ଡ ଖଣ୍ଡ କରିକି, ଝିଅ କାଟିଥିଲା କଲେ ଏମିତି ଖାଇବା। ତା'ପରେ ଏବେ ଖାଇବା ଆରମ୍ଭ କରିବା। ତରକାରୀ ସବୁ ଥଣ୍ଡା ହେଇଗଲାଣି, ଟେଷ୍ଟ କିଛି ମାନେ ଜଣା ହିଁ ପଡ଼ୁନି। ସତ କଥା ହେଲା, ମୁଁ ଝିଅର ସ୍କୁଲ ଆଜି ଯାଇଥିଲି, ଝିଅର ଆଜି ସ୍କୁଲରେ ଡକେଇଥିଲେ, ମିଟିଂ ଥିଲା, ଝିଅ ସ୍କୁଲ ଯାଇଥିଲି। ବହୁତ ଜୋରରେ ଗରମ ପଡ଼ିଗଲାଣି, ଥଣ୍ଡା ଥଣ୍ଡା କିଛି ଖାଇବା, ପେଟକୁ ଥଣ୍ଡା ଜିନିଷ ଯିବ ସେମିତି ନେବା ଖାଇବା ପାଇଁ, କାକୁଡ଼ି ଦେହର ମାନେ ଥଣ୍ଡା କରିବ, ପେଟରେ ପେଟଟା ମାନେ ଥଣ୍ଡା ରଖିବ। ଗରମ ଦିନ ପାଇଁ କାକୁଡ଼ି ବହୁତ ଭଲ, ତ ସେଥିପାଇଁ କାକୁଡ଼ି ଆଣିଲି। ଝିଅ ଖାଇକି ଯାଇସାରିଲାଣି, ତା'ପରେ ଝିଅ ଖାଇସାରିଲା ପରେ ମୁଁ ତା'ପରେ ଖାଇଲି, ଝିଅକୁ ତା'ପରେ ଖୁଆଇଦେଲି। ବହୁତ ବାଟ ତା'ପରେ ଚାଲିକି ଆସିଲା, ଖରାରେ ଆସିଲା, ତାକୁ ଗାଧୋଇକି ଖୁଆଇଦେଲି ଝିଅକୁ, ତା'ପରେ ମୁଁ ଖାଇଲି। ଆମର ଗଛ ନାଡ଼ି, ଆମ ବାଡ଼ି ନାଡ଼ି, ଆମ ଘର ପାଖରେ ଗଛ ହୋଇଥିଲା ସୁଜନା ନାଡ଼ି ଗଛ, ଆଜି ବିଛେଇଥିଲି। ନାଡ଼ିଟା ବହୁତ ଟେଷ୍ଟ ଲାଗୁଛି,
আসি গিয়ে দেখা যায় নেক্সট ভিডিওতে। জয় জগন্নাথ।